ସରୁ ଚକୁଳି यस बॉस। ତୁ ଯାଇ ଦେଖିଲୁ ସେ ନିକିତି ବାବୁ କାଇଁ ମୋ ପଇସା ଦେଲେନି। बॉस ଆପଣ ଯଦି କହିବେ ତାକୁ ମୁଁ ଏଇନା ସାଙ୍ଗେ ସାଙ୍ଗେ ନେଇ ଆସିବି। ହଁ ଯା ସେ ନିକିତି ବାବୁକୁ ଏଇନା ଧରି ଆନ୍। ଓକେ ବॉस। ଆଉ ନିକିତି ବାବୁ ମୋ ପଇସା କୁଆଡ଼େ ହେଲା। ହଁ ତୁମ ପଇସା ମୁଁ ଦେଇଦେବି ବ୍ୟସ୍ତ ହୁଅନି। କୋଉନ ଦେବେ ଆପଣ ଏତେ ରାଗୁଛନ୍ତି କାହିଁକି। ଆବେ ମୁଁ ପଇସା ନେଇଛୁ ତତେ ମାଗୁଛି ଆଉ ରାଗିବିନି ଆଉ କ'ଣ ହସିବି। ଦେଇଦେବି ଏତେ ବ୍ୟସ୍ତ ହଉଛ କାହିଁକି। ବୁଢ଼ା ଚକୁଳି ଯା ଟିକେ ଧୁଲେଇ କରିଦେ। यस बॉस। बॉस ହେଇଗଲା ଧୁଲେଇ। ହଉ ବସ୍ ମୁଁ ଆପଣଙ୍କ ପଇସା ଦେଇଦେବି। ଠିକ୍ ଅଛି ଚାଲ ଚାଲ। ତମେ ଦୁଇଟା କୁଆଡ଼େ ଆଇଛ ବି। ବସ୍ କଥା କ'ଣ କି ମୁଁ ଏଇଠି କାମ କରିବି ମୋତେ ମାସକୁ ମାସ ଟଙ୍କା ଦିଅନ୍ତୁ। ଆରେ ନିକୁ ତୁ ଏଠିକି ଆସିଛୁ କ'ଣ। ଯାଅ ତମର କିଛି ମୁଣ୍ଡ ଖୋଳିବା ଦରକାର ନାହିଁ। ଚାଲ। ହଉ ଠିକ୍ ଅଛି ବସ୍ ମୁଁ ଆସୁଛି। ହଁ ତମେ ଦୁଇଟା କାମ କରିବ ମାସକୁ ମାସ 10ଟାରୁ 5ଟା ଖାଲି ନିକୁ ମାଡ଼ ଖାଇବ ମୋ ପାଖରୁ ଆଉ ମୋ ସ୍ତ୍ରୀ ପାଖରୁ ସେ ନିକୁର ସ୍ତ୍ରୀ ମାଡ଼ ଖାଇବ। ଓ ତାହେଲେ ବସ୍ ଏଇଆ କହୁଛନ୍ତି ନିକୁ ମାଡ଼ ଖାଇବ। ମୁଁ ଯାଏଁ ଜଲ୍ଦି ତାଙ୍କ ଘରେ କହିଦିଏ। ଓକେ ବସ୍ ମୁଁ ରେଡ଼ି ଅଛି। ହଉ ଆଜି ଦିନଟି ରେଷ୍ଟ ନେଇଯାଅ। ରେଷ୍ଟ ନେଇଯାଇକି କାଲିଠୁ ଷ୍ଟାର୍ଟ। ଓକେ ବସ୍। ଆଉ ବୁଢ଼ା ଚକୁଳି ମୋ ଆଇଡ଼ିଆଟା କେମିତି ଲାଗିଲା। ପୁରା ପରଫେକ୍ଟ କଥା ବସ୍। ଠିକ୍ କରୁଛୁ ବୁଢ଼ା ଚକୁଳି। ହଉ ମୁଁ ଏବେ ଟିକେ ମାର୍କେଟରୁ ଆସୁଛି। କାଲିଠୁ ମାଡ଼ ଖିଆ ଷ୍ଟାର୍ଟ ହେବ ସେ ଦୁଇଟାଙ୍କର। ଆଚ୍ଛା ବୁଢ଼ା ଚକୁଳି ଏବେ ଇଏ କି ଚାକିରି କେବେ ମାଡ଼ ଖିଆ ଚାକିରି। ତୁ ଜାଣିନୁ ବସ୍ଙ୍କ ରାଗ ଅଛି ଘର ମାଲିକ ଯିଏ ସେଇଥିପାଇଁ ବସ୍ ଏଇ ଆଇଡ଼ିଆ କରିଛନ୍ତି। ହଉ ଚାଲ ଆମେ ଆମ କାମରେ ଲାଗି ପଡ଼ିବା। ଆମକୁ କୋଉ ଫୁର୍ସତ ଅଛି। ହଉ ଚାଲ।